କର୍ଫ୍ୟୁ ମାନିଲେନି କରୋନା ଗାଇଡ୍ଲାଇନ୍ ବନ୍ଦ ସତ୍ତ୍ୱେ ମନ୍ଦିର ପ୍ରତିଷ୍ଠା କଲେ ଗ୍ରାମବାସୀ ନା କାହା ମୁହଁରେ ମାସ୍କ ଥିଲା ନା ସାମାଜିକ ଦୂରତା ଥିଲା ମନ ଇଚ୍ଛା ନିଷ୍ପତ୍ତି ନେଇ ପୂଜାର୍ଚ୍ଚନା କଲେ ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କୀ ବୈଦେଶ୍ୱର ଥାନା କୋଡ଼ାପାଟଣା ଗାଁର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକକୁ ଲକ୍ଡାଉନ୍ ଘୋଷଣା କରିଛନ୍ତି ବାରମ୍ବାର ଗଣମାଧ୍ୟମରେ ମଧ୍ୟ ସରକାର ଲୋକଙ୍କୁ ସଚେତନ କରୁଛନ୍ତି ହେଲେ ଏଠାରେ ଲୋକେ ସଚେତନ ହେବାକୁ ନାରାଜ ଯାହାର ପ୍ରମାଣ ହେଉଛି ଏହି ଭିଡିଓ କୋଡ଼ାପାଟଣା ଗାଁରେ ମଙ୍ଗଳା ମନ୍ଦିର ଦଧି ନଉତିର ପୂଜାର୍ଚ୍ଚନା ବେଳେ ବହୁ ଲୋକଙ୍କର ସମାଗମ ହୋଇଥିଲା ଲୋକଙ୍କ ମୁହଁରେ ମାସ୍କ ନଥିବା ସହ ସାମାଜିକ ଦୂରତା ମଧ୍ୟ ନଥିଲା ବୈଦେଶ୍ୱର ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ଗାଁରେ ଏଭଳି ଢଙ୍ଗରେ ପୂଜାର୍ଚ୍ଚନା ଚାଲିଛି ହେଲେ ପୋଲିସର ନଜର କିଭଳି ପଡ଼ିପାରିଲା ନାହିଁ ଶତାଧିକ ମହିଳା ପୁରୁଷ ଏକାଠି ହୋଇ ମନ୍ଦିର ପୂଜାର୍ଚ୍ଚନାରେ ଯୋଗ ଦେଇଥିଲେ ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି ପ୍ରଶ୍ନ ଉଠୁଛି ଲକ୍ଡାଉନ୍ ପାଇଁ ଚାରିଆଡ଼େ ନାକାବନ୍ଦି ବିଭିନ୍ନ ସ୍ଥାନରେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ବେଳେ ଚାରିଆଡ଼େ ପିସିଆର ଭ୍ୟାନ୍ ବୁଲୁଛି ତଥାପି ପୋଡ଼ାପାଟଣା ଗାଁରେ କିଭଳି ଏତେ ବଡ଼ ଆୟୋଜନ କରାଗଲା ଆଉ ଏନେଇ ପ୍ରଶାସନ ପାଖରେ କୌଣସି ଖବର କିଭଳି ନଥିଲା ତାହାକୁ ନେଇ ସାଧାରଣରେ ବି ଉଠିଛି ପ୍ରଶ୍ନବାଚୀ କଟକ ଜିଲ୍ଲା ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ ଦ ଅର୍ଗସ୍ ଡଟ୍ ଇନ୍